ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଅନ୍ୟ ଏକ ବିଷୟ, ଯେଉଁଟା ହେଉଛି ଏହାର ଗୋଟିଏ ଶବ୍ଦ ତା'ର ଅନେକ ଗୁଡ଼ିଏ ଅର୍ଥ। ତାର ପ୍ରଥମେ ଦେଖିବା ଅଙ୍କ। ଅଙ୍କର ଅର୍ଥ ହେଉଛି ସଂଖ୍ୟା, କୋଳ, ନାଟକର ବିଭାଗ, ଗଣିତ, ପୁରୀ ରାଜାଙ୍କର ବର୍ଷ ଗଣନା। ଆଉ ଗୋଟେ ହେଉଛି କ'ଣ ନା ଅଜା। ଅଜା ହେଉଛି ମାଆଙ୍କର ବାପାଙ୍କ ଅଜା କୁହାଯାଏ, ଛେଳିକି ମଧ୍ୟ ଅଜା କୁହାଯାଏ। ଆଉ ତୃତୀୟରେ ଦେଖନ୍ତୁ ଅର୍ଥ। ଅର୍ଥର ଅର୍ଥ ହେଉଛି ମୁଦ୍ରା, ମାନେ ଧନ ଏବଂ ଅଭିଳାଷ। ଆଉ ଗୋଟେ ଚତୁର୍ଥରେ ଦେଖନ୍ତୁ ଅମ୍ବର। ଅମ୍ବର ଶବ୍ଦର ଅର୍ଥ ହେଉଛି ଆକାଶ, ଲୁଗା। ପଞ୍ଚମରେ ଦେଖନ୍ତୁ ଉତ୍ତର। ଉତ୍ତର ଦିଗର ଅର୍ଥ ହେଉଛି ଉତ୍ତର ଦିଗ, ଜବାବ ଦେବା, ପରବର୍ତ୍ତୀ। କଟକ। କଟକର କଟକ ହେଉଛି ଗୋଟେ ସହର ବିଶେଷ, ସେନା ଶିବିର, ଦୁର୍ଗ, କଙ୍କଣ, ରାଜଧାନୀ। ସାତରେ ଦେଖନ୍ତୁ କର। କର ହେଉଛି ହାତ, ଖଜଣା, କିରଣ, ହାତୀ, ଶୁଣ୍ଢ। କଳା। କଳା ହେଉଛି ଗୋଟେ ରଙ୍ଗ ବିଶେଷ, କଜ୍ୱଳ, ଅଳନ୍ଧୁ, ଲକ୍ଷଣ, ଚନ୍ଦ୍ରର କଳା। ଆଉ ଗୋଟେ ହେଉଛି କଳି। କଳି ହେଉଛି କଳିଯୁଗ, କଢ଼ି, ମାନେ ଫୁଲର କଢ଼ଟାକୁ ମଧ୍ୟ କଳି କୁହାଯାଏ, କଜିଆ। ଆଉ ଗୋଟେ ହେଉଛି କ'ଣ ଆମର କାଳି। କାଳି ଶବ୍ଦର ଅର୍ଥ ହେଉଛି ସ୍ୟାହି, ବାକି, କଳଙ୍କ, କଳା ରଙ୍ଗ। ଆଉ ଗଣ୍ଡ। ଗଣ୍ଡ ଶବ୍ଦର ଅର୍ଥ ହେଉଛି ମୂର୍ଖ, ଗାଲ, ଗଣ୍ଡାର। ତେର ହେଉଛି ଗୁଣ। ଗୁଣ ଶବ୍ଦର ଅର୍ଥ ହେଉଛି ଗୁଣନ, ଧନୁର ଗୁଣ, ଧର୍ମ। 14ରେ କ'ଣ ନା ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଶିକ୍ଷକ, ବୃହସ୍ପତି, ବୃହସ୍ପତି ଗ୍ରହ, ଓଜନିଆ ଏବଂ ଓଜନିଆ ଜିନିଷକୁ ମଧ୍ୟ ଗୁରୁ ବୋଲି କୁହାଯାଏ ଏବଂ ଶ୍ରେଷ୍ଠ। ଆଉ ଘନ। ଘନ ଶବ୍ଦର ଅର୍ଥ ହେଉଛି ମେଘ, ବହଳ, ଆକୃତି। 16ରେ ଦେଖନ୍ତୁ ଦଣ୍ଡ। ଦଣ୍ଡ ଶବ୍ଦର ଅର୍ଥ ହେଉଛି ଶାସ୍ତି, ଠେଙ୍ଗା, ସମୟର ପରିମାଣ ବିଶେଷ ଆଉ ଦଣ୍ଡଯାତ୍ରା। 17ରେ ଦେଖନ୍ତୁ ଦଳ। ଦଳ ଶବ୍ଦର ଅର୍ଥ ହେଉଛି ପଲ, ଜଳଦ, ଜଳଜ ଉଦ୍ଭିଦ, ପତ୍ର, ପାଖୁଡ଼ା।